ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ହଠାତ୍ ଆଜି ସରସ୍ୱତୀ ପୂଜାରେ କ'ଣ ପଇଲା ଯେ ଆମେ ଗାଁକୁ ସମସ୍ତେ ଗଲୁ। ହଠାତ୍ କ'ଣ ପାଇଁ ଆମେ ଗାଁକୁ ଗଲୁ ସବୁ ବିଷୟରେ ତ ମୁଁ କହିବି। ତ ମୁଁ ଅବିକା ଫାଇନାଲି ବସ୍ରେ ବସିକି ଗାଁକୁ ଯାଉଛି। ଅଚାନକ ପୂଜା ସାରିକି ଟ୍ୟୁସନ୍ରୁ ଆସିକି ହଠାତ୍ କହିଲେ କି ଚାଲ ଗାଁକୁ ଯିବା। ଏ ବିଷୟରେ କିଛି ବି ଧାରଣା ନାହିଁ। ଚାଲନ୍ତୁ ଗାଁକୁ ଯିବା ଆଉ ଦେଖିବା ସେଠି କ'ଣ ପାଇଁ ଆମକୁ ହଠାତ୍ ଡାକିଛନ୍ତି। ଫାଇନାଲି ମୁଁ ଆସି ଗାଁରେ ପହଞ୍ଚିଗଲି। ଆଉ ଇଏ କ'ଣ, ମୋ ଅପାଙ୍କର ବାହାଘର ହେଉଛି। ହଁ, ମୋ ଅପାଙ୍କର ବାହାଘର ହେଉଛି। ଏସବୁ ବିଷୟରେ ବି ଆମେ ଜାଣିଥିଲୁ। ମୁଁ ବାସ୍ ଡରାଇବା ପାଇଁ ଏମିତି କହିଲି ନା। ଆଉ ଏସବୁ ବିଷୟରେ ବାପା ମାମା ସମସ୍ତେ ଜାଣିଥିଲେ, କିନ୍ତୁ ଆମର ଆସିବାର କିଛି ବି ପ୍ଲାନିଂ ନଥିଲା କି ମୁଁ, ଦାଦା, ପୁଅ ଆମେ କେହି ଆସିବାର ପ୍ଲାନିଂ ନଥିଲା। ବାବା ମାମା ଆସିଥାନ୍ତେ, ତାଙ୍କର କାମ ଯୋଗୁଁ ସିଏ ଆସିପାରିଲେନି। ଆଉ ଏଇଠି ତ ଦେଖିପାରୁଥିବେ ପୁରା ଇମୋସନାଲ୍ ମାହୋଲ ଚାଲିଛି। ଏପଟେ ମୋ ମାମା ସମସ୍ତେ କାନ୍ଦୁଛନ୍ତି, ବଟ୍ ମୋ ଆଖିରେ ଆସୁନି, ଲୁହ ଆସୁନି। କିନ୍ତୁ ଖରାପ କିଏ ଭାବିବେନି, ମୋ ଆଖିରେ ସତରେ ଲୁହ ଆସୁନି। କାହିଁକି ନା ସେ ତ ତାଙ୍କର ଗୋଟେ ନୂଆ ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରିବେ, ଏଇଟା ତ ଖୁସିର କଥା, କାନ୍ଦିବାରେ କିଛି ବି କାରଣ ନାହିଁ। କିନ୍ତୁ ହଁ, ଏଇଟା ଦୁଃଖ କି ସେ ଘର ଛାଡ଼ିକି ଆଉ କାହା ଘରକୁ ଯିବେ, ବାସ୍ ଏତିକି ହିଁ ଦୁଃଖ। ତାପରେ ଏପଟେ ଆମର ଦେଖ ଫାଇନାଲି ବର ଆସି ପହଞ୍ଚିଗଲାଣି ଗାଁ ମୁଣ୍ଡରେ। ଆପଣମାନେ ତ, ମୁଁ ଜାଣିନି ଆପଣମାନଙ୍କ ଗାଁରେ କେମିତି ବାହାଘର ହୁଏ, ବଟ୍ କିନ୍ତୁ ଆମ ଗାଁର ବାହାଘର ଟିକେ ଡିଫରେନ୍ସ, ଡିଫରେନ୍ସ ନୁହେଁ, ଗାଁର ମାନେ ଗାଁର ବାହାଘର ହିଁ ଟିକେ ଅଲଗା ଥାଏ, ଯେଉଁଟାକି କେବେ ସୁଯୋଗ ମିଳିଲେ ଦେଖିବାକୁ ମିଳେ। ଫାଇନାଲି ବର ଆସି ପହଞ୍ଚିଗଲାଣି। ବରଯାତ୍ରୀମାନଙ୍କର ଡାନ୍ସ ତ ଦେଖୁଥିବେ। ଆଉ ମୁଁ ତ ଟାୟାର୍ଡ଼ ହେଇକି ଆସିଥିଲି, ଆଉ ଯାଇପାରିଲିନି ଡାନ୍ସ ପାଖକୁ। ମୁଁ ଏ ଛାତ ଉପରୁ ଯାହା ଯେତିକି କ୍ୟାପଚର୍ କରିଛି। ତାପରେ ଏଠି ଆମର ବର ଆସିକି ପହଞ୍ଚି ଗଲେଣି। ତାଙ୍କୁ ବନ୍ଦାପନା କରିକି ଯେଉଁ ଭିତରକୁ ନିଅନ୍ତି, ଘର ଭିତରକୁ, ତ ସେଇ କାମ ଏବେ ଚାଲିଛି। ତାଙ୍କ ମାନେ ଭଉଣୀର ଭାଇ ଯିଏ, ସେ ହିଁ ତ ନେବ ନା ଘରକୁ। ତ ଏପଟେ ତାଙ୍କୁ ଆଣିକି ଏଇଠି ଏମିତି ବନ୍ଦାପନା କରିକି ଘରକୁ ଭିତରକୁ ନେବାର ପ୍ରୋସେସ୍ ସବୁ ଚାଲିଛି। ତ ମାହୋଲ ପୁରା ଗରମ ଅଛି। ଦେଖନ୍ତୁ କେମିତି ଗାଁର ରିଚୁଆଲ୍ ସବୁ ଚାଲିଛି। ସଳିତାଟା ତେଜି ଦିଅ। ଏଇଠି ଦେଖ, ଯିଏ ମୋ ଦାଦା ହେବେ, ସେ କେମିତି ବରକୁ ବନ୍ଦାପନା କରି ଘର ଭିତରକୁ ଆଣିବେ, ସେ ସବୁ ପ୍ରୋସେସ୍ ଚାଲିଛି। ତ ସବୁ ରିଚୁଆଲ୍ ତ କଭର୍ କରିବା ମୋ ପାଖରେ ସମ୍ଭବ ନଥିଲା ଏତେ ସାରା ଗହଳି ପାଟିତୁଣ୍ଡ ଭିତରେ। ଆଉ ଆପଣମାନେ ତ ଜାଣିଥିବେ ମୋତେ ଶାନ୍ତ ପରିବେଶ କେତେ ଭଲ ଲାଗେ। ଏତେ ଗହଳି ଭିତରେ ମୁଁ ଆଉ ଅଧିକା କିଛି ଭିଡ଼ିଓ ବନେଇ ପାରିନି। ବହୁତ କଷ୍ଟରେ ଏତିକି ଭିଡ଼ିଓ ବନେଇଛି। ତ ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ଜଣେଇବେ କି ଗାଁର ବାହାଘର ଆପଣମାନଙ୍କୁ କେମିତି ଲାଗିଲା, ଆଉ କମେଣ୍ଟ ବି କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।